ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ପ୍ରସେସ୍ରେ ଅଣ୍ଡାର ତରକାରୀ ବନାଇବା ଶିଖେଇବି। ଏହି ତରକାରୀ ବହୁତ ହି କମ୍ ଅଣ୍ଡାରେ ରେଡ଼ି ହୋଇଯାଇଥାଏ, ଆଉ ଆପଣ ବହୁତ ହି କମ୍ ଅଣ୍ଡାରେ ଏହି ତରକାରୀକୁ ବହୁତ ଜଣ ଲୋକଙ୍କୁ ସର୍ଭ କରିପାରିବେ। ଏହି ତରକାରୀ ବନାଇବା ପାଇଁ ପ୍ରଥମେ ଅଣ୍ଡାର ଅମଲେଟ୍ ବନାଇବା, ତାପରେ ଏହାର କରି ପ୍ରସ୍ତୁତ କରିବା। ଏହାକୁ ବନାଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଅଣ୍ଡାର ତରକାରୀ ବନାଇବା ଷ୍ଟାର୍ଟ କରିବା। ଅଣ୍ଡା ତରକାରୀ ବନାଇବା ପାଇଁ ମୁଁ ଏଠି ତିନୋଟି ଅଣ୍ଡା ନେଇଛି। ତାପରେ ଏଠି ଦୁଇଟା ମିଡ଼ିୟମ ସାଇଜ୍ର ଆଳୁ ଏହାର ଚୋପାକୁ ବାହାର କରିନେବେ। ଦୁଇଟା ମିଡ଼ିୟମ ସାଇଜ୍ର ଟମାଟୋ, ଗୋଟେ ପିଆଜ ଆଉ କିଛି ଧନିଆ ପତ୍ର। ବଡ଼କ ମସଲାକୁ ମୁଁ ଆଗକୁ ଦେଖିବି। ତ ତରକାରୀ ବନାଇବା ପାଇଁ ପ୍ରଥମେ ମୁଁ ଏଠି ଅଣ୍ଡାକୁ ଭାଙ୍ଗି ନେଇଛି। ଏବେ ଏଥିରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକିଏ ଲୁଣ ଆଡ଼୍ କରିବେ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହୋଇଯାଇଛି। ଏବେ ଏହାର ଅମଲେଟ୍ ବନାଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଛୋଟ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଆପଣ ଏଠି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତେଲ ଏଠି ଗରମ ହୋଇଯାଇଛି। ଏବେ ଏଥିରେ ଅଣ୍ଡାର ମିକ୍ସଚର୍କୁ ପକାଇବେ। ତାପରେ ଯେମିତି ନର୍ମାଲ୍ ଏଗ୍ ଅମଲେଟ୍ ବନାନ୍ତି ସେହିଭଳି ଏହାକୁ କୁକ୍ କରିନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ ଆଉ ଏହାର ଉପର ସାଇଡ଼୍ଟା ସେଟ୍ ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। ଉପର ସାଇଡ଼୍ ସେଟ୍ ହୋଇଗଲେ ତାପରେ ଏହାର ସାଇଡ଼୍ ଚେଞ୍ଜ କରିବା। ତ ଏଠି ସେଟ୍ ହୋଇଯାଇଛି। ଏବେ ଏହାର ସାଇଡ଼୍କୁ ଚେଞ୍ଜ କରିଦେବା। ତାପରେ ଆରପଟ ସାଇଡ଼୍ଟାକୁ ବି ଭଲସେ କୁକ୍ କରିନେବେ। ତ ଏଠି ଅମଲେଟ୍ ଉଭୟ ପଟୁ ଭଲସେ କୁକ୍ ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏହାକୁ ଅଳ୍ପ ଟିକିଏ ଥଣ୍ଡା କରିନେବା। ତ ଏଠି ଅଳ୍ପ ଟିକିଏ ଥଣ୍ଡା ହୋଇଯାଇଛି। ଏବେ ଏହାକୁ ଛୋଟ ଛୋଟ ପିସ୍ରେ କଟ୍ କରିନେବା। ଏବେ ଏହି ଅମଲେଟ୍ର କରି ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। କଢ଼ାଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହୋଇସାରିଲା ପରେ ଏଥିରେ ଗୋଟେ ତେଜପତ୍ର, ଗୋଟେ ଅଡ଼େଇଚକୁ କ୍ରସ୍ କରିକି ଆଡ଼୍ କରିବେ। ତାପରେ 1/2 ଟିସ୍ପୁନ୍ ଜିରା ପକାଇବେ। ଏବେ ଏସବୁକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହୋଇଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବେ। ତ ପିଆଜକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବେ। ପିଆଜ ଆଡ଼୍ କଲା ପରେ ପିଆଜର କଲର୍ ଟିକିଏ ଚେଞ୍ଜ ହେବା ପର୍ଯ୍ୟନ୍ତ, ଟିକିଏ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। ପିଆଜକୁ ବେଶୀ ଡାର୍କ କରିବେ ନାହିଁ। ତ ଏଠି ପିଆଜର କଲର୍ ଟିକିଏ ଚେଞ୍ଜ ହୋଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତ 1/2 ଟିସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ 1/2 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, 1/2 ଟିସ୍ପୁନ୍ ଜିରା ଗୁଣ୍ଡ, 1 ଟିସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିବେ। ତାପରେ ମସଲାକୁ ଭଲସେ ମିକ୍ସ କରିନେବେ। ମସଲାକୁ ମିକ୍ସ କରିବା ପାଇଁ ମୁଁ ଏଠି 1/2 କପ୍ ପାଣି ଆଡ଼୍ କରିଛି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହୋଇପାରିବ। ମସଲାକୁ ମିକ୍ସ କରିସାରିଲା ପରେ ଏହାକୁ 1/2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକିଏ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କନ୍ସିୟସ୍ ମେଲ୍ଟଟା ପଡ଼ିଯିବ। ଏଠି ଆପଣ ଦେଖିପାରୁଥିବେ ମସଲା ଉପରୁ ତେଲ ଦିଶୁଛି, ଏହା ମାନେ ମସଲା ଭଲସେ ଫ୍ରାଏ ହୋଇଯାଇଛି। ଏବେ ଏଥିରେ ଆଳୁ ଆଡ଼୍ କରିବା। ତ ମୁଁ ଏଠି ଆଳୁକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଏଠି ଯେକୌଣସି ସେପ୍ରେ ଆଳୁକୁ କାଟିପାରିବେ, କିନ୍ତୁ ଅମଲେଟ୍ରେ ରାଉଣ୍ଡ ସେପ୍ କରିକି କାଟିଲେ ଦେଖିବାକୁ ଭଲ ଲାଗିଥାଏ। ତାପରେ ଅଳ୍ପ ଟିକିଏ ଲୁଣ ପକାଇକି ଏହାକୁ ମିକ୍ସ କରିନେବେ। ଲୁଣ ପକାଇବା ଦ୍ୱାରା ଆଳୁ ଟିକିଏ ଜଲ୍ଦି ସଫ୍ଟ ହୋଇଯିବ। ତାପରେ ଏଥିରେ 1/2 କପ୍ ପାଣି ଆଡ଼୍ କରିକି ଏହାକୁ ଭଲସେ ମିକ୍ସ କରିନେବେ। ଏବେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଳୁକୁ ଟିକିଏ ସିଝିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। 5 ରୁ 7 ମିନିଟ୍ ମୁଁ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିଛି। ଏବେ ଏହାର କଭର୍ ଖୋଲିଲି। ଏଠି ଆଳୁ ବି ପୁରା ସଫ୍ଟ ହୋଇଯାଇଛି, ତ ଭଲସେ ସିଝିଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ତ ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରିବେ। ଆପଣ ଚାହିଁଲେ ଟମାଟୋର ପେଷ୍ଟ ବି ୟୁଜ୍ କରିପାରିବେ। ଟମାଟୋ ଆଡ଼୍ କଲା ପରେ ଏହାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ତାପରେ ଏହାକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଟିକିଏ ସଫ୍ଟ ହୋଇଯିବ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ତ 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଟମାଟୋ ବି ପୁରା ସଫ୍ଟ ହୋଇଯାଇଛି। ତ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେହି ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ତ ପାଣି ଆଡ଼୍ କଲା ପରେ ଏହାକୁ ମିକ୍ସ କରିନେବେ ଆଉ ସବୁବେଳେ ଗ୍ରେଭିରେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ପାଣି ଆଡ଼୍ କଲା ପରେ ଏହାକୁ ମୁଁ ମିକ୍ସ କରିନେଇଛି। ଏବେ ଏଥିରେ ଏଗ୍ ମସଲା ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଏଗ୍ ମସଲା ନଥିବ, ଆପଣ ଏଠି ଚିକେନ୍ ମସଲା ବି ଆଡ଼୍ କରିପାରିବେ। ତ 1 ଟିସ୍ପୁନ୍ ଏଗ୍ ମସଲା ଆଡ଼୍ କରିଦେବେ ଆଉ 1/2 ଟିସ୍ପୁନ୍ କସୁରୀ ମେଥିକୁ ହାତରେ ଏମିତି ମ୍ୟାସ୍ କରିକି ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ ଆଳୁକୁ ସିଝେଇବା ପାଇଁ ଲୁଣ ଆଡ଼୍ କରିଛୁ, ଆଉ ଅମଲେଟ୍ରେ ବି ଲୁଣ ଥାଏ, ସେଥିପାଇଁ ହିସାବରେ ଲୁଣ ଦେବେ ଆଉ ଏହାକୁ ଗ୍ରେଭି ସହିତ ଭଲସେ ମିକ୍ସ କରିନେବେ।
ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ଗ୍ରେଭି ଫୁଟିବା ଷ୍ଟାର୍ଟ ହୋଇଯିବ, ତାପରେ କଟ୍ କରିକି ରଖିଥିବା ଅମଲେଟ୍ର ପିସ୍କୁ ଆଡ଼୍ କରିବେ ଆଉ ଏହାକୁ ଗ୍ରେଭି ସହିତ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହୋଇଗଲା। ଏବେ ଏହାକୁ କଭର୍ କରିକି ମ୍ୟାକ୍ସିମମ୍ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ତ ଏଠି 5 ମିନିଟ୍ ହୋଇଯାଇଛି। ଏବେ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଗ୍ରେଭି ସହିତ ଅମଲେଟ୍ ଭଲସେ କୁକ୍ ହୋଇଯାଇଛି। ତ ଏବେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ ଆଉ ଏହାକୁ ଗ୍ରେଭି ସହିତ ଭଲସେ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଟେଷ୍ଟି ଅମଲେଟ୍ କରି ରେଡ଼ି ହୋଇଗଲା ସର୍ଭ କରିବା ପାଇଁ। ତ ଗ୍ୟାସ୍କୁ ଅଫ୍ କରିକି ଏହାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଏହି ଅମଲେଟ୍ କରି ବହୁତ ହି କମ୍ ଅଣ୍ଡାରେ ରେଡ଼ି ହୋଇଯାଇଥାଏ ଆଉ ଆପଣ ଏହାକୁ ବହୁତ ଜଣ ଲୋକଙ୍କୁ ସର୍ଭ କରିପାରିବେ। ଏହି ତରକାରୀକୁ ଆପଣ ଭାତ ସହିତ ସାଇଡ଼୍ ଡିସ୍ ହିସାବରେ ଖାଇପାରିବେ। ଗରମ ଭାତ ସହିତ ଖାଇଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏହି ପ୍ରୋସେସ୍ରେ ଅଣ୍ଡା ଅମଲେଟ୍ର ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।